ଆମ ସାରା ଆଜି ମାର୍କେଟ ଗଲେ 5 ପିସ୍ ମାଛ, 5 ପିସ୍ ମାଛରୁ 2 ପିସ୍ ମାଛ ମୁଁ ପଖାଳରେ ଭାଜି ଖାଇଦେଲି। ଆଉ 3 ପିସ୍ ମାଛ ରଖିଲି। ଆମ ସାର କହିଲେ ଓଡ଼ିଶା ଷ୍ଟାଇଲରେ ଫିସ୍ କରି ବନେଇବା ପାଇଁ। ତ ରାତିରେ ବନେଇଲି 3 ପିସ୍ କରି ଭଲ ଭାବରେ 3 ପିସ୍ ମାଛକୁ ହଳଦୀ ଲୁଣ ମାରି ମ୍ୟାରିନେସନ୍ କରିଦେଲି। ତାପରେ ଭଲ ଭାବରେ ତାକୁ ଫ୍ରାଏ କରିନେଲି, ଭାଜି ନେଲି। 3 ପିସ୍ ମାଛ ଭାଜି ସାରିଲା ପରେ ସେଇ ଅଏଲ୍ରେ ପିଆଜ କାଟି ରଖିଥିଲି। ପିଆଜକୁ ବ୍ରାଉନ୍ ହେଲା ପରେ ମସଲା ରଖିଥିଲି, ଗୋଟା ଜିରା, ଶୁଖିଲା ଲଙ୍କା, ଅଦା ରସୁଣ ମସଲା କରି ତା ଦେହରେ ଦେଇଦେଲି। ତାକୁ ମସଲାଟାକୁ ଭଲ ଭାବରେ କଷି ନେଲି। ତା ଦେହରେ ସୋରିଷର ସ୍ମେଲ୍ ଜମାରେ ଆସିବନି। ତା ଦେହରେ ଆଡ଼୍ କରିଦେଲି ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ମସଲା। ମସଲାକୁ ଡାଲି ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେଲି। ସବୁଯାକ ମସଲା ପକାଇଦେଲି। ତାପରେ ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେଲି। କିଛି ସମୟ ମିକ୍ସ କରି ସାରିଲା ପରେ ତାପରେ ଆଡ଼୍ କରିବି ଟମାଟୋ। ଭଲ ଭାବରେ କଷି ହେଇଗଲା। କଷି ହେଇସାରିଲା ପରେ ଦେଖିପାରୁଥିବେ କେଉଁ ଭାବରେ କଲର୍ ଆସିଗଲା, ପୁରା ଫାଣ୍ଟାଷ୍ଟିକ୍ କଲର୍। ତାପରେ ଆମେ ଆଡ଼୍ କରିଦେଲୁ ଟିକେ ହାଲକା ପାଣି। ମସଲା ପୁରା କଷି ହେଇସାରିଲା ପରେ ମୁଁ ଆଡ଼୍ କରିଦେଲି ଟମାଟର କଷି ହେଇଗଲା ଭଲ ଭାବରେ। ହାଲକା ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଢାଙ୍କିଦେଲି। ଢାଙ୍କି ଦେଲା ପରେ ସେ ଭଲ ଭାବରେ ସିଝିଗଲା ଟିକେ ଟମାଟୋ। ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଢାଙ୍କୁଣା ତାପରେ ଢାଙ୍କିଦେଲି। ଟମାଟୋ ଟିକେ ସିଝି ହେଇଗଲା। ତାର ବାସ୍ନା ବହୁତ ସୁନ୍ଦର ବାସ୍ନା ହେଲା। ଢାଙ୍କଣ ଖୋଲି ସାରିଲା ପରେ ଲୁଣ ପକାଇଦେଲି ଟିକେ। ଲୁଣ ପକାଇ ସାରିଲା ପରେ ଟିକେ ଚଲାଇ ଦେଲି। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲାଟି ଦେଖାଯାଉଛି। ପୁରା ଲୁକିଂ ବହୁତ ସୁନ୍ଦର ଦେଖାଯାଉଛି। ଯାହାର ମସଲାର ବାସ୍ନା ଏମିତି ଭାବରେ ଆସିଗଲା। ଆମ ସାର୍ ଦୌଡ଼ି ଆସି ମୋତେ ପଚାରିଲେ ନିରଞ୍ଜନ କ'ଣ ବନେଇଲ? ମୁଁ ସାର୍ ଓଡ଼ିଶା ଷ୍ଟାଇଲର ଫିସ୍ କରି। ହେଲେ ବାସ୍ନା ତ ଜବରଦସ୍ତ ଅଛି। ମସଲାଟି ଭଲ ଭାବରେ ହେଇଗଲା। ତାପରେ ମୁଁ ଆଡ଼୍ କରିଦେଲି ମାଛ। 3 ପିସ୍ ମାଛ ତା ଦେହରେ କରିଦେଲି। ଫିସ୍ ମସଲା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଥିଲା। ଫିସ୍ କରି 3 ପିସ୍ ମାଛ ପକାଇଦେଲି। ଫିସ୍ ମସଲା ପରେ ତା ସାଙ୍ଗରେ କିଛି ସମୟ ତାକୁ ଢାଙ୍କୁଣାରେ ଫୁଟାଇଦେଲି। ଦେଖିପାରୁଥିବେ ଫିସ୍ ମସଲା ପୁରା ସବୁ ସୁନ୍ଦର ଫାଣ୍ଟାଷ୍ଟିକ୍ ଲୁକିଂ ସହିତ ପୁରା ସୁନ୍ଦର ଦେଖାଯାଉଛି। କେମିତି ଦେଖିପାରୁଥିବେ ଯଦି ଆଖିକୁ ଦେଖାଗଲା। ତା ଦେହରେ ମୁଁ ଆଡ଼୍ କରିଦେଲି ଟିକେ ତେନ୍ତୁଳି ପାଣି। କାହିଁକିନା ଆନ୍ଧ୍ରାରେ ଚାଲେ ଟିକେ ଅଧିକ ତେନ୍ତୁଳି, ତେଣୁକରି ଫିସ୍ କରିରେ ବି ଟିକେ ତେନ୍ତୁଳି ପକାଇଦେଲେ ବଢ଼ିଆ ଟେଷ୍ଟ ଆସିବ। ତେଣୁକରି ଆଡ଼୍ କରିଦେଲି ଟିକେ ତେନ୍ତୁଳି। ଆମ ସାର୍ ତ ପୁରା ଜିଙ୍ଗଲାଲା। ଟମାଟୋକୁ ତେନ୍ତୁଳି ବେସର ଆମ ସାର୍ ତ ପୁରା ଦବେଇ ଖାଇଲେ। କହିଲେ ପୁରା କମାଲ କରିଦେଲା। ତ ପୁରା ଭଲ ଭାବରେ ହେଇସାରିଲା ପରେ ମୁଁ ଟିକେ ଧଣିଆ ପତ୍ର ତା ଦେହରେ ଆଡ଼୍ କରିଦେଲି। ଧଣିଆ ଆଡ଼୍ କରିସାରିଲା ପରେ ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ପୁରା ଦେଖିଲେ ତ ମୋ ଫିସ୍ କରି। ଯଦି ମୋ ଫିସ୍ କରି ଆପଣଙ୍କୁ ଭଲ ଲାଗିଥାଏ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଜଣାଇବେ ମୋ ଫିସ୍ କରି କେମିତି ହେଇଥିଲା।